ନମସ୍କାର ବନ୍ଧୁ, ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମନୋରଞ୍ଜନ ଭିତ୍ତିକ ଗଳ୍ପଟିଏ, ଯାହାକୁ ଲେଖିଛନ୍ତି ମିଷ୍ଟର ଅନନ୍ତ ଦେବ ବସନ୍ତିଆ। ଗୋଟେ ଗଛ ଡାଳରେ ଗୋଟେ ଶୁଆ ଆଉ ଗୋଟେ ଶାରୀ ରହୁଥିଲେ। ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ କହିଲା, "ତମେ ମୋତେ କେବେ ଛାଡ଼ିଯିବନି ତ?" ଶୁଆ କହିଲା କି, "ମୁଁ ତମକୁ କଦାପି ଛାଡ଼ିକି ଯିବି ନାହିଁ।" ତଥାପି ଶାରୀର ମନ ଦୁଃଖ ଥିଲା। ଶାରୀର ମନ ଦୁଃଖ ଦେଖି ଶୁଆ ତାର ଦୁଇ ଡେଣା କାଟିଦେଲା ଆଉ କହିଲା, "ଦେଖ, ମୁଁ ଆଉ କେବେ ବି ତୁମକୁ ଛାଡ଼ି ଯାଇପାରିବି ନାହିଁ।" ଏଇଭଳି ବହୁତ ଦିନ ବିତିଗଲା ପରେ ସେ ଜଙ୍ଗଲକୁ ବହୁତ ଜୋରରେ ଝଡ଼ ଆସିଲା। ଶାରୀ ଶୁଆକୁ କହିଲା, "ଚାଲ, ଆମେ ଏଠୁ ପଳେଇବା।" ଶୁଆ କହିଲା କି, "ମୁଁ ତ ଆଉ ଉଡ଼ି ଯାଇପାରିବିନି, ତମେ ଉଡ଼ିଯାଅ।" ସତକୁ ସତ ଶାରୀ ଉଡ଼ି ଚାଲିଗଲା। ଝଡ଼ ସରିଲା ପରେ ଶାରୀ ଆସି ଦେଖେ ତ ଶୁଆଟି ମରି ପଡ଼ିଛି ଆଉ ସେ ଗଛ ଡାଳରେ ଲେଖା ହେଇଛି ଯେ ଯଦି ତମେ ମୋତେ ଉଡ଼ି ଯାଇପାରିବନି ବୋଲି କହିଥାନ୍ତ, ତାହେଲେ ହୁଏତ ମୁଁ ଝଡ଼ ଆସିବା ପୂର୍ବରୁ ମରିନଥାନ୍ତି। ଏଥିରୁ ଆମେ ନୀତି ଶିକ୍ଷା ପାଇଲେ ଯେ ଏହାର ମାନେ ହେଉଛି, ତମେ ଯାହାକୁ ଯେତେ ଭଲ ପାଇଲେ ମଧ୍ୟ ତାକୁ ନିଜର ସର୍ବସ୍ୱ କେବେ ବି ଦିଅନ୍ତୁ ନାହିଁ। ଏହା ମାୟାର ସଂସାର, ଏଠି କେହି ନୁହେଁ କାହାର। Thank you, thank you so much.